ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଦ୍ୱିତୀୟ ସପ୍ତାହରେ କରିପାରେ ଲ୍ୟାଣ୍ଡଫଲ୍। ପିଛା ଛାଡ଼ୁନି ବିପତ୍ତି। ବନ୍ୟା କ୍ଷତ ଏଯାଏ ଶୁଖିନି, ଏପଟେ ମାଡ଼ି ଆସୁଛି ବାତ୍ୟା ବିପଦ। ଆସନ୍ତା 10 କିମ୍ବା 11 ତାରିଖରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଏହା କେଉଁ ସ୍ଥାନରେ ସ୍ଥଳଭାଗକୁ ପଶିବ, ଏବେ କହିହେବନି। ଏହା କେବଳ ପ୍ରାକ୍ ଆକଳନ। ଆଗକୁ ପାଣିପାଗର ସମ୍ଭାବ୍ୟ ଚିତ୍ର ମଧ୍ୟ ବଦଳିପାରେ। ଭାରତୀୟ ପାଣିପାଗ ବିଭାଗର ଜିଏଫ୍ଏସ୍ ମଡେଲର ସମ୍ଭାବ୍ୟ ଚିତ୍ର ମାଧ୍ୟମରେ ବାତ୍ୟା ସୃଷ୍ଟି ନେଇ ସଂକେତ ଦେଖାଯାଇଛି। ଏଥିରୁ ଜଣାପଡ଼ୁଛି, ଆସନ୍ତା 7 କିମ୍ବା 8 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମ୍ୟାମାରର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆସନ୍ତା 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ବାତ୍ୟା ରୂପ ନେଇପାରେ। 10 ତାରିଖ ବେଳକୁ ଏହା ପୁରୀରୁ ପାରାଦ୍ୱୀପ ମଝିରେ ଓଡ଼ିଶା ଉପକୂଳ ଛୁଇଁପାରେ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଆଉ କେତେକ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଗୋପାଳପୁର ବାଲେଶ୍ୱର ମଧ୍ୟରେ ଯେକୌଣସି ସ୍ଥାନରେ ଉପକୂଳ ଛୁଇଁପାରେ। ଖାଲି ସେତିକି ନୁହେଁ, ଏହା ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ମଧ୍ୟ ପ୍ରବେଶ କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଭିନ୍ନ ମଡେଲ ଆକଳନକୁ ବିଶ୍ଳେଷଣ କରି ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପ୍ରାକ୍ ଆକଳନରେ ଦର୍ଶାଇଛନ୍ତି ଯେ, ଦକ୍ଷିଣ ଚାଇନା ସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟର ଅଂଶବିଶେଷ ଥାଇଲାଣ୍ଡ ଦେଇ ବଙ୍ଗୋପସାଗରରେ 7 ତାରିଖ ବେଳକୁ ଲଘୁଚାପ ତିଆରି କରିପାରେ। ଏହା 8ରେ ଅବପାତ ଏବଂ 9ରେ ଗଭୀର ଅବପାତ କିମ୍ବା ବାତ୍ୟା ରୂପ ନେବା ସହ ଓଡ଼ିଶା ଉପକୂଳକୁ ମୁହାଁଇବାର ସମ୍ଭାବନା ରହିଛି। ଯଦି ଏମିତି ହୁଏ, ତେବେ ସମ୍ଭବତଃ 11 ତାରିଖରେ ତାହା ଓଡ଼ିଶା କିମ୍ବା ସଂଲଗ୍ନ ଉପକୂଳକୁ ଛୁଇଁପାରେ। ଉପକୂଳ ପ୍ରବେଶ କରିବା ବେଳକୁ ତାହା ବାତ୍ୟା ଅବସ୍ଥାରେ ଥିବା ଅନୁମାନ କରାଯାଉଛି। ଏନ୍ସିପି ମଡେଲ ବାତ୍ୟା ହେବା ନେଇ ସ୍ପଷ୍ଟ ଆକଳନ କରୁଥିବା ବେଳେ ଗଭୀର ଅବପାତ କିମ୍ବା ବାତ୍ୟା ପାଖାପାଖି ସ୍ଥିତି ନେଇ ପୂର୍ବାନୁମାନ କରିଛି। ଏହା ଏକ ପ୍ରାକ୍ ଆକଳନ। ଆଗକୁ ସ୍ଥିତି ପରିବର୍ତ୍ତନ ହୋଇପାରେ। ଏମିତିକି ସମ୍ଭାବ୍ୟ ବାତ୍ୟା ପଶ୍ଚିମକୁ ମୁହାଁଇବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବେଠାରୁ ସ୍ପଷ୍ଟ ଆକଳନ କରିହେବନି। 7 ତାରିଖ ପରେ ଅଧିକ ସ୍ପଷ୍ଟ ଚିତ୍ର ମିଳିବ। ଏହି ଲଘୁଚାପ ପରେ ଆସନ୍ତା 18ରୁ 20 ତାରିଖ ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ସ୍ଥିତିର ପ୍ରଭାବ କ'ଣ ହେବ, ଏବେଠାରୁ ଜମାରୁ ବି ଆକଳନ କରି ହେବ ନାହିଁ। ମାତ୍ର ଏଭଳି ଖବର ନିଶ୍ଚିତ ଭାବେ ଚିନ୍ତା ବଢ଼ାଇଛି। ଏଥିରେ ବିଶେଷ କରି ଚାଷୀକୂଳ ପ୍ରଭାବିତ ହେବା ଆଶଙ୍କା ରହିଛି। ବନ୍ୟା ଦାଉରୁ ବର୍ତ୍ତି ଯାଇଥିବା ଫସଲ ଉଜାଡ଼ି ଦେଇପାରେ। ବନ୍ୟାରେ 24ଟି ଜିଲ୍ଲାରେ କ୍ଷୟକ୍ଷତି ହୋଇଥିବା ବେଳେ ବିପନ୍ନକୁ ଏଯାବତ୍ କ୍ଷତିପୂରଣ ସହାୟତା ରାଶି ମିଳିନାହିଁ। ଅନେକଙ୍କ ଘର ବନ୍ୟାରେ ଭାଙ୍ଗି ଯାଇଥିବା ବେଳେ କେହି କେହି ପଲିଥିନ୍ ଛପର କିମ୍ବା ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ସେମାନଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇପାରେ ଏହି ସମ୍ଭାବ୍ୟ ବାତ୍ୟା। ବନ୍ୟା କ୍ଷୟକ୍ଷତି ହିସାବରେ ବ୍ୟସ୍ତ ପ୍ରଶାସନ ପାଇଁ ପୁଣି ଏକ ଚ୍ୟାଲେଞ୍ଜ ଆଣିପାରେ ଏହି ସମ୍ଭାବ୍ୟ ବାତ୍ୟା। ଡକ୍ଟର ପଶୁପାଳକ କହିଛନ୍ତି ଯେ, ସାଧାରଣତଃ ସେପ୍ଟେମ୍ବର ମାସରେ ବାତ୍ୟା ସୃଷ୍ଟି ହୋଇନଥାଏ। ଏହି ସମୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ। ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ହେବା ସ୍ୱାଭାବିକ ନୁହେଁ, କାରଣ ଏହି ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଜଳପତନ ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ ଅଧିକ ରହିଛି। ଅପରପକ୍ଷରେ ଆରବ ସାଗରରେ ସ୍ୱାଭାବିକ ଠାରୁ 1.5 ଡିଗ୍ରୀ କମ୍ ରହିଛି ତାପମାତ୍ରା। ଦକ୍ଷିଣ ଚାଇନା ସାଗରରେ ଏବେ ସମୁଦ୍ର ଜଳପତନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ଅଛି। ଚଳିତ ବର୍ଷ ବର୍ତ୍ତମାନ ଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବିଦାୟ ନେବା ଅବଧି ଭିତରେ ବାରମ୍ବାର ଲଘୁଚାପ ସୃଷ୍ଟି ହୋଇପାରେ। ଏହିଭଳି ସ୍ଥିତି ଯୋଗୁଁ ଆଗାମୀ ନଭେମ୍ବର ପର୍ଯ୍ୟନ୍ତ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ବଢ଼ିଯାଇଛି।